ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଚିକୁ ଓଡ଼ିଆ ଟିଭି। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି ଆପଣମାନଙ୍କ ପାଇଁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ, କାହିଁକିନା ଏମିତିକା ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ନଭେମ୍ବରରେ ପୁଣି ବାତ୍ୟା ସହିତ ଭୂମିକମ୍ପ ଭୟ ନେଇ ପାଞ୍ଜିର ପୂର୍ବାନୁମାନ ମେଳ ଖାଇବା ପରେ ଏ ନେଇ ନଭେମ୍ବରରେ ବାତ୍ୟା ଓ ଭୂମିକମ୍ପ ପୂର୍ବାନୁମାନ ପୁଣି ଚର୍ଚ୍ଚାର ବିଷୟ ହୋଇଛି। ଅସଲି ଖଡ଼ିରତ୍ନ ପାଞ୍ଜିକା ଓ ପଠାଣି ସାମନ୍ତ ପାଞ୍ଜିକା ପୂର୍ବାନୁମାନ ଯାଇ ରାଜ୍ୟରେ ଉପକୂଳ ଜିଲ୍ଲା ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗପୁର, କାକଟପୁର, ନିଆଳି, ଯାଜପୁର, ନୟାଗଡ଼ରେ ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ନଭେମ୍ବର 5ରୁ 15 ତାରିଖ ମଧ୍ୟରେ ସାମୁଦ୍ରିକ ଝଡ଼, ଲଘୁଚାପ, ବାତ୍ୟା ଓ ଭୂମିକମ୍ପ ଯୋଗୁଁ ବହୁ ଧନଜୀବନ ପ୍ରଭାବିତ ହେବ ବୋଲି ଏଥିରେ ପୂର୍ବାନୁମାନ ହୋଇଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ ପାଇବେ ସୁଭଦ୍ରା ଟଙ୍କା। ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଜାରି କରିଛନ୍ତି। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ଅଙ୍ଗନବାଡ଼ି କର୍ମୀ ଟଙ୍କା ପାଇବେ। ଏହାର ତାଲିକା ପ୍ରସ୍ତୁତ ହେଉଛି, ଖୁବ୍ ଶୀଘ୍ର ଜାରି ହେବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ପରବର୍ତ୍ତୀ ଖବର, ମୋହନ ସରକାରଙ୍କ ପ୍ରଥମ ଶୀତକାଳୀନ ଅଧିବେଶନ ଆସନ୍ତା 26 ତାରିଖଠାରୁ ଆରମ୍ଭ ହେବ। ଓଡ଼ିଶା ବିଧାନସଭାର ଆଗାମୀ ଶୀତକାଳୀନ ଅଧିବେଶନ ନଭେମ୍ବର 26 ତାରିଖଠାରୁ ଆରମ୍ଭ ହୋଇ 35 ଦିନ ପରେ ଶେଷ ହେବ। ଏହି ଅଧିବେଶନ ଡିସେମ୍ବର 31 ଯାଏଁ ଚାଲିବ। ଏହାରି ମଧ୍ୟରେ ମୋଟ 30ଟି କାର୍ଯ୍ୟ ଦିବସ ରହିବ ବୋଲି କୁହାଯାଇଛି। ଗାଡ଼ି ଚାଳକମାନଙ୍କ ପାଇଁ ଖୁସି ଖବର। ଦିୱାଲିରେ ଜନତାମାନଙ୍କ ପାଇଁ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟର ହ୍ରାସ ଦେଖିବାକୁ ମିଳିପାରେ। ସୂଚନା ଅନୁସାରେ, ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ସୋଶାଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ଲାଗି ରହିଛି। ଏହି ପୋଷ୍ଟରେ ସେ ସୂଚନା ଦେଇଛନ୍ତି, ପେଟ୍ରୋଲ ଦର 5 ଟଙ୍କା ଏବଂ ଡିଜେଲ ଦର 4 ଟଙ୍କା ତଳକୁ ଖସିପାରେ ବୋଲି ପୋଷ୍ଟରେ କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଲଣ୍ଡନରୁ ଭାରତ ଫେରିଲା 102 ଟନର ସୁନା। 2 ବର୍ଷ ପରେ 224 ଟନ୍ ଗୋଲ୍ଡ ଦେଶକୁ ଫେରାଇ ଆଣିଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ଭାରତ ସରକାର 2025ରେ ଡିଜିଟାଲ ଜନଗଣନା କରିବାକୁ ଯାଉଛନ୍ତି। ଏହି ଜନଗଣନା 2011ରେ ହୋଇଥିବା ଜନଗଣନା ଠାରୁ ଭିନ୍ନ ହେବ। 2011ରେ ହୋଇଥିବା ଜନଗଣନା ଅଧିକାରୀମାନେ ଲୋକଙ୍କ ଘରକୁ ଘର ଯାଇ ପରିବାର ସଦସ୍ୟଙ୍କ ବିଷୟରେ ତଥ୍ୟ ସଂଗ୍ରହ କରୁଥିଲେ, କିନ୍ତୁ ଏଥର ତାହା ଘଟିବ ନାହିଁ। ଭାରତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ଭାରତର ପ୍ରତ୍ୟେକ ନାଗରିକ ଅନଲାଇନ୍ ମାଧ୍ୟମରେ ଏହି ଫର୍ମ ପାଇବେ, ଯେଉଁଥିରେ ସେମାନଙ୍କୁ ସଠିକ୍ ତଥ୍ୟ ପୂରଣ କରିବାକୁ ପଡ଼ିବ। ଏହାପରେ ଏହି ଫର୍ମ ଅନଲାଇନରେ ସବମିଟ୍ କରିବା ପରେ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆଙ୍କ କାର୍ଯ୍ୟାଳୟକୁ ପଠାଯିବ। ଏହାଦ୍ୱାରା ଖୁବ୍ ଶୀଘ୍ର ଜନଗଣନାର ସଠିକ୍ ତଥ୍ୟ ମିଳିପାରିବ, ଏ ନେଇ ସୂଚନା ମିଳିଛି। ଯଦି ଆପଣମାନେ ଜନଗଣନାର 30ଟି ପ୍ରଶ୍ନ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣ ସେଇଠୁ ଯାଇ ଚେକ୍ କରିପାରିବେ। ଇଏ ଥିଲା ଆଜିର କିଛି ଅପଡ଼େଟ୍। ପୁଣି ଆସିବି ନୂଆ ଅପଡ଼େଟ୍ ସହିତ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।